ହେଇଛି ଡେଢା ଭାଙ୍ଗି ଯାଇଛି ବାପରେ ନାଇଁ କିଛି ବର୍ତ୍ତମାନ ଆମ ହଷ୍ଟେଲରେ କ'ଣ ଯୋଉ ହେଇକି ଆସିଥିଲା ତାକୁ ବର୍ତ୍ତମାନ ନେଉଛୁ ସେ ଆଉ ଉଡ଼ି ପାରୁନଥିଲା ତାକୁ ଆମେ ଧରିଛୁ ସେ ବହୁତ ଶାନ୍ତରେ ଅଛି ଦେଖନ୍ତୁ ବହୁତ ଆଉ ସେ ଗୋଟେ ପଶୁ ହେଲା ବେଳେ ତାର କ'ଣ ଜୀବନ ନାହିଁ ଏଇ ଡେଣାଟି ଭାଇ ଭାଙ୍ଗି ଯାଇ ତାର ଏଇ ଡେଣାଟି ହେଲେ ସେ କାଲିଠୁ ଉଡ଼ି ପାରୁନି ଏଇ ଡେଣାଟି ଭାଙ୍ଗି ହାତ କିନ୍ତୁ ତାକୁ ଆମେ କାଲିଠୁ ରଖିଥିଲୁ ଆଜି ତାକୁ ଖାଇବାକୁ କିଛି ଦେଲୁ ୟାକୁ ଫୋନ୍ କରିଛୁ ଫରେଷ୍ଟ ବାଲା ଆସିକି ୟାକୁ ନେଇକିରି ଯିବ ବସା ଏଇଟା ମିଟିଂ ବସା ପାଇଁ ଛାଡ଼ିବନି ମୁଁ ଆଡ଼େ କାହା ନହେଲେ କ'ଣ ଜଙ୍ଘ ଦେଖିରେ ପଶାନି କାଳେ ଧରି ଉଡ଼ିଯିବ ଜଙ୍ଘରେ ବି ପଡ଼ିବ ଜଙ୍ଘ ମାଂସ ପଳେଇ ଆସିବ ଦେଖ ଏଇ ବ୍ଲଡ୍ ନେଇଗଲା ମୋ ହାତରେ ତାକୁ ଧରିଲା ବେଳୁ ତା ଯୋଉ ଗୋଡ଼ ନଖ ଅଛି ଏଇ ନଖ ବହୁତ ଖତରନାକ ଚାପିକିରି ଧରି ପକେଇଲା ତାପରେ ଗ୍ଲୋଭ୍ସ ମଡ଼ାଇବାକୁ ପଡ଼ିଲା ଆକୁ ଧରିବା ପାଇଁ ଦେଖ ସେ କେମିତି ଡୁଙ୍ଗୁନି ଡକ୍ଟର ଭାଇ ଆଇଲେଣି ଇଞ୍ଜେକ୍ସନ ତାକୁ ଦେବେ ଏଇ ଡକ୍ଟର ଆଇଲାଣି ଡକ୍ଟର ଆମର ଆସିଲାଣି ଇଞ୍ଜେକ୍ସନ ଦେବେ ତାକୁ ଦେଖ ଆଉ ନାହିଁ ନାହିଁ ଆଉ ତମେ ଡକ୍ଟର ଆଇଲଣି ଇଞ୍ଜେକ୍ସନ ଦିଅ ତାକୁ ଗୋଟେ ତଳକୁ ନା ସଇଲା କି ତା ଖାଇବା ସଇଲା ଅଛି ନା ନାହିଁ ଅଛି ନା ନାହିଁ ଦେଖ ଭାଇ ଏ ପେଚାଟିଆ ଯୋଡ଼ ହେଇଥିଲା ଉଡ଼ିକିରି ତା ଡେଣାଟି ଏଇଠୁ ଟିକେ ଭାଙ୍ଗି ଯାଇଛି ହେଲେ ବି ସେ କାଲିଠୁ ଉଡ଼ି ପାରୁନି ଆମେ ତାକୁ ରଖିଛୁ ଆଜି ତାକୁ ଖାଇବାକୁ ଦଉଛୁ ସେ ଖାଉଛି ଆରାମସେ ଦେଖ ନା ମ ଆରାମସେ ଖାଉଛି କିନ୍ତୁ ଭାତ ଖାଇଲେ ତଣ୍ଟିରେ ଠାକିଯିବ ସେ ଉଡ଼ି ପାରୁନି ଦେଖ ପକେଇ ଦଉଛି ଏ ପେଚା ରାତିରେ ଶିକାର କରେ ହେଲେ ତାକୁ ଡରିକିନି କେହି ଧରୁନଥିଲେ ଏଇ ଜଣକ ମାଛ କାଟା ତାକୁ ନେଇକି ଗଛ ଇଞ୍ଜେକ୍ସନ ଆଣ ତାକୁ ଦିଅ ତାକୁ ଗଛରେ ବସେଇ ଦେବୁ ଛାଡ଼ ନହେଲେ କୁକି ଦବ ଆଉ ଗୋଟେ ସେ କହିଲେ 4ଟା ବେଳକୁ 3:30 ବେଳକୁ ଆଉ ଫରେଷ୍ଟର ଆସିଲେ ଆକୁ ଭାଇ ନେଇଯିବେ ଫରେଷ୍ଟର ଆସିଲେ ଆକୁ ନେଇଯିବେ ଆମେ ଖୋଜିରେ ଉପରେ ରଖିଦେଇଛୁ 4ଟା ବେଳକୁ ଫରେଷ୍ଟ ବାଲା ଆସିବେ ଡିପାର୍ଟମେଣ୍ଟ ଫୋନ୍ କରିଦେଲେ ସେ ଆସିକି ନେଇଯିବେ